ଦେଖନ୍ତୁ ଆସନ୍ତାକାଲି ଜାତୀୟ ପ୍ରଦେଶ କଂଗ୍ରେସ କମିଟିର କାର୍ଯ୍ୟକାରିଣୀ ବୈଠକ ଅଛି। ଆମେ ଆଶା ରଖୁଛୁ ମାନ୍ୟବର ଚେଲା କୁମାର କାଲି ଆସିବେ, ତେଣୁ ଆମେ ଆଶା ରଖୁଛୁ ଯେଉଁଭଳି ଭାବରେ ଆପଣମାନେ ଦେଖୁଥିବେ ଏହି ଦୁଇ କଂଗ୍ରେସ ନେତାଙ୍କ ପ୍ରତି ଯେଉଁ ଭଲ ପାଇବା ଅଛି, ଆଜି ବର୍ଷାରେ ମଧ୍ୟ 10,000ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ଆଜି ରାଜରାସ୍ତାକୁ ଆସିଛନ୍ତି। କିଭଳି ଭାବରେ ତାଙ୍କର ତୁରନ୍ତ ତାଙ୍କ ନେତାଙ୍କ ପ୍ରତି ଯେଉଁ ଅବିଚାର କରାଯାଇଛି ତାକୁ ବିଚାର କରାଯାଉ ଏବଂ ତୁରନ୍ତ କିଭଳି ଭାବରେ ନୀଳମୋହନ ପ୍ରତ୍ୟାହାର କରାଯାଉ ତା ଦାବିରେ ଆଜି ଗାଁ ଗହଳିରୁ ଅନେକ କଂଗ୍ରେସ କର୍ମୀମାନେ ରାଜରାସ୍ତାକୁ ଆସୁଛନ୍ତି। ଦେଖନ୍ତୁ, ପତ୍ର ଆମେ ଯାହାକୁ ଦେବା କଥା ଦେବୁ, ଆସନ୍ତାକାଲି କାର୍ଯ୍ୟକାରିଣୀ ବୈଠକ ଅଛି, ଆମେ ଯାହାକୁ ଭେଟିବା କଥା ଭେଟିବୁ, ଯାହାକୁ ପତ୍ର ଦେବା କଥା ଦେବୁ। ଶରଦ ପଟ୍ଟନାୟକଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଅଛି ଏବଂ ନିଶ୍ଚିତ ଭାବରେ ଯେଉଁ ଅବିଚାର ହେଇଛି ଆମେ ଭାବୁଛୁ ସେ ନିଶ୍ଚିତ ଭାବରେ ବିଚାର କରିବେ। ନିଶ୍ଚିତ ଭାବରେ ପଲ୍ଲୀରୁ ଦିଲ୍ଲୀ ଇଏ ଦୁଇ ନେତାଙ୍କ ପାଇଁ ଲଢ଼େଇ ହେବ, କାରଣ ଇଏ ଦୁଇ ଜଣ ହେଉଛନ୍ତି କଂଗ୍ରେସ ରାଜନୀତିର କର୍ଣ୍ଣଧାର, ପୂର୍ବ ଉପକୂଳ ଓଡ଼ିଶାର ଦୁଇ ଜଣ ଟାଣୁଆ ନେତା, ଜଣେ ବର୍ତ୍ତମାନର ବିଧାୟକ ହୋଇଥିବା ବେଳେ ଆଉ ଜଣେ ପୂର୍ବତନ ବିଧାୟକ ଏବଂ କାର୍ଯ୍ୟକାରୀ ସଭାପତି ଥିଲେ, ଯାହାଙ୍କ ନେତୃତ୍ୱରେ କଟକରେ 40 ବର୍ଷ ବ୍ୟବଧାନ ପରେ ସେଠି କଂଗ୍ରେସ ବିଜୟମାନ ଉଡ଼େଇଥିଲା। ଏବଂ ଠିକ୍ ସେହିପରି ଭାବରେ ଆପଣ ଜାଣନ୍ତି ଓଡ଼ିଶା ରାଜନୀତିରେ ଜଗତସିଂହପୁର ଗୋଟେ ସ୍ୱତନ୍ତ୍ର ପରିଚୟ ଅଛି, ଯେଉଁ ପରିଚୟ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସ୍ୱର୍ଗତ ବସନ୍ତ ବିଶ୍ୱାଳଙ୍କୁ ନେଇ, ଏବଂ ତାଙ୍କ ପରେ ତାଙ୍କର ଦୁଇ ସୁପୁତ୍ର ପୂର୍ବତନ ବିଧାୟକ ଚିରଞ୍ଜୀବ ବିଶ୍ୱାଳ ଏବଂ ରଞ୍ଜୀବ ବିଶ୍ୱାଳଙ୍କୁ ନେଇ ନିଶ୍ଚିତ ଭାବରେ ଏହି ଦୁଇ ନେତାଙ୍କ ପ୍ରତି ଯେଉଁ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ନିଲମ୍ବିତ କରାଯାଇଛି ତାକୁ ଆମେ ଦୃଢ଼ ନିନ୍ଦା କରୁଛୁ, ଏବଂ କଂଗ୍ରେସକୁ ଭାଙ୍ଗିଦେବାର ଯେଉଁ ଅପଚେଷ୍ଟା କରାଯାଉଛି ସେଥିରୁ ଯଦି ଏମାନେ ନିବୃତ୍ତ ନ ଅନୁଭବନ୍ତି ତାହେଲେ ନିଶ୍ଚିତ ଭାବରେ କଂଗ୍ରେସ କର୍ମୀମାନେ ଆଗାମୀ ଦିନରେ ଦୃଢ଼ ଜବାବ ଦେବେ। ଆପଣମାନେ ଆମେ ଯଦି ଜଣକୁ ଜଣ ଯୋଡ଼ିବା ତାହେଲେ ବଢ଼ିବା, ଆମେ ଯୋଡ଼ିବା ବଦଳରେ ଯେଉଁ ଫେଡ଼ୁଛେ ତାହେଲେ ନିଶ୍ଚିତ ଭାବରେ ଏହା କଂଗ୍ରେସର ଗୋଟେ ବିରାଟ କ୍ଷତି ହେଉଛି। ସେଥିପାଇଁ ମୁଁ କହିଲି କଂଗ୍ରେସକୁ ଭାଙ୍ଗିଦେବାର ଯେଉଁମାନେ ଅପଚେଷ୍ଟା କରୁଛନ୍ତି ଯଦି ସେଥିରୁ ନିବୃତ୍ତ ନ ରୁହନ୍ତି ତାହେଲେ ଯେଉଁମାନେ ଅପଚେଷ୍ଟା କରୁଛନ୍ତି ଯଦି ନିବୃତ୍ତ ନ ରୁହନ୍ତି ତାହେଲେ ଆଗାମୀ ଦିନରେ କଂଗ୍ରେସ କର୍ମୀମାନେ ତାଙ୍କର ଆକ୍ରୋଶ ଦେଖେଇବେ। ରାହୁଲ ଗାନ୍ଧୀ ୱେଲକମ୍।